ଶ୍ରୀମନ୍ଦିରରେ ଆଜିଠାରୁ ତିନି ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏ ତିନି ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ମଧ୍ୟ କରିଥାନ୍ତି। ଚତୁର୍ଦ୍ଦଶୀ ଅମାବାସ୍ୟା ଓ ପ୍ରତିପଦା ତିନି ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ଆଜି ଅର୍ଥାତ୍ ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶୀର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ତେବେ ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ରହିଛି। ତିନି ଦିନ ଧରି ମହାପ୍ରଭୁଙ୍କର ଦେବ ଦୀପାବଳି ପାଳନ କରାଯାଇଥାଏ। କେବଳ ସ୍ୱତଲିପି ଅନୁସାରେ ଏହି ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର, ଯେ ସ୍ୱତଲିପି ଅନୁସାରେ ମହାପ୍ରଭୁଙ୍କର ଦେବ ଦୀପାବଳି କାହିଁକିନା ଦୀପର ଦାନ କରିଥାନ୍ତି, ସେଥିପାଇଁ ଦୀପାବଳି କରାଯାଇଥିବ। ଅମାବାସ୍ୟା ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା, ଏ ତିନି ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇଥାନ୍ତି। ଆଉ ମଧ୍ୟ କୁହାଯାଇଛି ଯେ କି ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି, ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପ୍ରଥମ ସତ୍ୟ, ତାପରେ ତେତୟା, ତାପରେ ଦ୍ୱାପର, ଏଇ ଯେପରି ଭାବରେ କଳି ମଧ୍ୟ ଆସିଥାଏ, ସେହିଭଳି ଭାବରେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ପିତା ମାତା ମଧ୍ୟ ରହିଛନ୍ତି। ଏହି ଦିନ ମାନଙ୍କରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିବା ସହ ଆଜି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ, ତେଣୁ ଏହାକୁ ଦେବ ଦୀପାବଳି କୁହାଯାଏ। ଆଉ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଭଣ୍ଡାର ମେକାପ ଗଛ, ଯେଉଁ ଚାଉଳରେ ଗଛ ପ୍ରସ୍ତୁତ କରାଯିବ, ସେଠାରେ ମଧ୍ୟ ଦୀପକୁ ସଜାଯିବ, ଦୀପକୁ ପୂଜାପଣ୍ଡାଙ୍କର ଦ୍ୱାରା ମଧ୍ୟ ଉତ୍ସର୍ଗୀକୃତ କରାଯାଇଥାଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ମହାପ୍ରଭୁ ତାଙ୍କର କ'ଣ କରିଥାନ୍ତି, ପ୍ରଥମ ଦିନରେ କ'ଣ କରିଥାନ୍ତି କଶ୍ୟପ ଅଦିତିଙ୍କୁ, ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର କ'ଣ କରିଛି ନା ଦଶରଥ କହିକି ସୁମିତ୍ରା ମହାରାଣୀଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ଅନ୍ତିମ ଦିନ ପ୍ରତିପଦା ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା ତାଙ୍କର ସହିତ ଗୁଣ୍ଡିଚା ମହାରାଣୀ ତାଙ୍କ ସହିତ ମଧ୍ୟ ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ଦେଇ ମହାପ୍ରଭୁ, ତା ସହିତ ଆଜି ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଚୁନରା ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୀପ ମଧ୍ୟ ଜାଳିବେ ମହାପ୍ରଭୁଙ୍କର ମନ୍ଦିର ଉପରେ, ତାହା ମଧ୍ୟ ଅଦ୍ଭୁତ। ତା ସହିତ ଅନେକ ସେ ସଂଗଠନମାନେ ମଧ୍ୟ ବଡ଼ଦାଣ୍ଡରେ ଆଲୋକର ସେବା କରିବେ। ଆପଣମାନେ ମଧ୍ୟ ଘରେ ସେଭଳି ଭାବରେ ଦୀପକୁ ଦାନ କରନ୍ତୁ, ଦୀପ ଜାଳନ୍ତୁ ଆଉ ମହାପ୍ରଭୁଙ୍କୁ ଡାକନ୍ତୁ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏ ବେଶରେ ଶ୍ରୀ ବିଗ୍ରହମାନେ ଧଳାବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ଷୋହଳ ହାତ, ଶ୍ରୀ ବଳଭଦ୍ର ଚଉଦ ହାତ ଓ ଦେବକୀ ସୁଭଦ୍ରା ବାର ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳୀଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।